ଏବେ ହାତ କାମ କରିବି। ଏଇଟା ଗୋଟେ ବ୍ଲାଉଜ ହେଇଛି, ଏଇଟା ଗୋଟେ ଶାଢ଼ୀରେ ବ୍ଲାଉଜଟେ। ବର୍ତ୍ତମାନ ୟାକୁ ହାତ କାମ କରିବି କାହିଁକିନା ଏଇଟାରେ ଅଧିକ ଷ୍ଟୋନ୍ ଥିବାରୁ ଆମର ମେସିନରେ ସିଲେଇ ହେଇପାରିଲାନି, ସେଥିପାଇଁ ମୁଁ ୟାକୁ ହାତ କାମ କରିବି। ଦେଖିବା କାଲି କେଉଁଟା ଗୋଟେ ପିନ୍ଧିବା। ଏବେ ମୁଁ ହାତ କାମ କରୁଛି। ତେରେ ବାହାରି ଆସିବ କିନ୍ତୁ ହାତ କାମରେ ଫିନିସିଂ ହୁଏ। ଟେଲରିଂ ଅଳ୍ପ ସ୍ୱଳ୍ପ ଜାଣିଛି କିନ୍ତୁ କଟାକଟି ଜାଣିନି, ଭାଉଜ କରନ୍ତି ସେ ସିଲେଇ। ତ ଏବେ ମୁଁ ହାତ କାମ କରୁଛି, ଆପଣମାନେ ତ ଦେଖିପାରୁଥିବେ। ଯେଉଁ ଡିଜାଇନଟା ଥିଲା ସେଇଥିରେ ପାଇପିନ୍ ବସିଛି, ସେଇଥିରେ ସିଲେଇ ନକଲେ ଗୋଟେ ସିଲେଇ ପଡ଼ିଛି ତ ଖୋଲିଯିବ, ଲାଷ୍ଟିଂ ବେଶୀ ଦିନ ହେବନି, ସେଇଥିପାଇଁ ହାତ ସିଲେଇ କରୁଛି। ଭିତର ଦେଇ ଫୁଟିଗଲେ ନାଇଁ, ଠିକ୍ ଠାକ୍ ଅଛି। ପୁଣି ତାର ହୁକ୍ କରିବି। ହାତ ସିଲେଇଟା ସରିଲା ପରେ ହୁକ୍ ଘର ହେବ। କାମ ବହୁତ ଅଛି ଆଜି। ଦେହ ଖରାପ ପାଇଁ ବହୁତ କାମ ମୋର ପେଣ୍ଡିଂ ଥିଲା, ପାଠ ପଢ଼ା ବି ବନ୍ଦ ବହୁତ। ଏବେ ବି ସମ୍ପୂର୍ଣ୍ଣ ଠିକ୍ ହେଇନି ଯେ, କିନ୍ତୁ ଟିକେ ଭଲ ଲାଗୁଛି। କାଲି ନୂଆବର୍ଷ, ମନ ବହୁତ ଖୁସି। ଘରେ ଅଛି ଯିବି, ସିଏ ତ ନାହାନ୍ତି, ମାନେ ଆପଣମାନଙ୍କର ଭାଇ ହଜବେଣ୍ଡ, ସେ କାଲକାଟାରେ ରୁହନ୍ତି। ମୋ ଦେହ ଖରାପ ଥିଲା, ସେ ଘରେ ଥିଲେ। ଏବେ ଏଇ ସିଜନରେ ତାଙ୍କ ଦେହ ଖରାପ ଗଲା, ସେ ଗୋଟେ ମାସ ଘରେ ରହିଗଲେ। ତାପରେ ମୁଁ ଯଦି ଆସିଲି ମୋ ଦେହ ଖରାପ, ଏମିତି ଏ ବର୍ଷଟା କଟି ତ ଗଲା। ଦେଖାଯାଉ ନୂଆବର୍ଷ ସମସ୍ତଙ୍କ ପାଇଁ ବି ଭଲ ହୁଅ। ଗଣ୍ଠି ପଡ଼ିଗଲା, ଭଗବାନ, ଗଣ୍ଠି ପଡ଼ିଗଲା, ବେକାର ହେଇଯିବ। ଗଣ୍ଠି ଖୋଲିଗଲା। ମୁଁ ତ କାମ କରୁଛି, କେତେ ସମୟ ବସିବି ଆଉ। ବର୍ତ୍ତମାନ ଏ କାମ ସରିଲା। କାଲି ସକାଳେ କରିଦେଇଥିଲି କିଛି କାମ, ଏଇ ବ୍ଲାଉଜଟାରେ କାମ କରିଦେବା। ସୂତା ଚେଞ୍ଜ କରିବି ଏବେ। କରେ ତ ଲଗାଇ କ'ଣ କରେ ତ ଲଗାଇ ଆଖିରେ ଦେଖାଯାଉନି ନା କ'ଣ ମୋର ଆସିଲା। ଏଇଆ କାମ କରି ଇଏ କାମ ଷ୍ଟାର୍ଟ କରି, ଏଥିରେ ବହୁତ ବି ସେ ଟିକେ କଷ୍ଟ ହେବ କରିବେ। ପଶି ଯାଉଛି, ଗଣ୍ଠି ପକାଇଦେବା ପାଇଁ ପଡ଼ିବ। କୁଇଜିଟା ସେଥିପାଇଁ ହେଇଗଲା। କରିବି, ତାକୁ ପରେ କାଟିବି। ଦୁଇଟା ସିଲେଇ ପଡ଼ିଛି, ନାଇଁ ଗୋଟେ ସିଲେଇ ପଡ଼ିଛି। ବର୍ତ୍ତମାନ ଦେଖାଯାଉ, ଏମିତି ସିଲେଇ ପଡ଼ୁଛି। ଗଣ୍ଠି ପଡ଼ିଯାଉଛି କାହିଁକି? କେଉଁଠି ଫସିଗଲା? ସେ ଗଣ୍ଠିରେ ଷ୍ଟୋନ୍ରେ ତେରି ଏମିତି କାମରେ ବହୁତ ଲେଟ୍ ହେଇଯାଉଛି। କାମ
ଚାଲିଛି, ଅଧା କଲିଣି। ଦେଖନ୍ତୁ କେମିତି ଏଇଟା ହଉଛୁ ଦେଖାଯାଉନି, ଏଇଟା ହଉଛୁ ମେସିନ୍ ସିଲେଇ, ହାତ ସିଲେଇ ଆଦୌ ବି ଜଣା ପଡ଼ୁନି, କିନ୍ତୁ ଲେଟ୍ ହୁଏ ହାତ କାମ ତ ଫିନିସିଂ ହୁଏ। କାମଗୁଡ଼ା ହେଇଛି ଏଥିରେ ଉଠେଇବା ବହୁତ କଷ୍ଟ ହେଉଛି, କାହିଁକିନା ଛୁଞ୍ଚି ବି ଭାଙ୍ଗି ଯାଇପାରେ, ଆଉ ତାକୁ ପ୍ରେସର୍ ଦେଇ ଉଠେଇଲା ବେଳକୁ ବହୁତ କଷ୍ଟ ଲାଗୁଛି। ଏବେ ମୋ କାମ ସରିଯିବ, ଆଉ କ'ଣ ଆପଣଙ୍କ ସହିତ ଆଜି ତ କ'ଣ କଥା ହେବି। ଏବେ କାମ ସରିଲା, 1 ହେଲାଣି, ଖାଇବା ପାଇଁ ଯିବି। ରହୁଛି, ନମସ୍କାର।